କଟକର କୋଣ ଅନୁକୋଣରେ ରହିଛି ଅନେକ ଶୈବପୀଠ। ତନ୍ମଧ୍ୟରୁ ବହୁ ପ୍ରାଚୀନ ଶୈବପୀଠ ଅଦ୍ୟାବଧି ନା କେବଳ କଟକ ଓ ସମଗ୍ର ଓଡ଼ିଶାର ହିନ୍ଦୁମାନଙ୍କ ଆଧ୍ୟାତ୍ମିକ ଓ ଅଲୌକିକତାର ପ୍ରତୀକ ରୂପେ ଦଣ୍ଡାୟମାନ। ସେହି ପୁରାତନ ଶୈବପୀଠମାନଙ୍କ ମଧ୍ୟରୁ କଟକର ଚୌଦ୍ୱାର ସ୍ଥିତ ଚାରବାଟିଆଠାରେ ଥିବା ବାବା ବୈଦେଶ୍ୱରଙ୍କ ମନ୍ଦିର ଅନ୍ୟତମ, କେଉଁ ପ୍ରାଚୀନ କାଳରୁ ବାବା ବୈଦେଶ୍ୱର ଏହିଠାରେ ପୂଜା ପାଇ ଆସୁଛନ୍ତି। ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଅନୁସାରେ ଏହି ବୈଦେଶ୍ୱରଙ୍କ ପୀଠରେ ଥିବା ପୁଷ୍କରିଣୀରେ ସ୍ନାନ କଲେ ଚର୍ମରୋଗ ଓ ଏଠାରେ ଥିବା କୂପର ଜଳ ପାନ କଲେ ଉଦର ସମ୍ପର୍କିତ ରୋଗ ଭଲ ହୋଇଥାଏ। ତେବେ ଆସନ୍ତୁ ବୁଲି ଦେଖିବା ଏହି ଶୈବପୀଠଟିକୁ। ବହୁ ଭକ୍ତମାନେ ନିଜ ମାନସିକ ମୁତାବକ ପ୍ରଭୁ ବୈଦେଶ୍ୱରଙ୍କ ପୁଷ୍କରିଣୀରେ ମାଛମାନଙ୍କୁ ଛାଡ଼ିଥାନ୍ତି। ଉଭୟ ଦେଶୀ ଓ ବିଦେଶୀ ପ୍ରଜାତିର ମାଛ ଏହି ଜଳାଶୟରେ ଶୋଭାବର୍ଦ୍ଧନ କରନ୍ତି।
ତେବେ ଆସନ୍ତୁ ଏହି ଶୈବପୀଠ ସମ୍ପର୍କରେ ଅଧିକ କିଛି ପଚାରି ବୁଝିବା ଏହି ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ଠାରୁ। ओम धायंग नित्यं महेशं रजतगिरिनिभं चारुचन्द्रावतसं रत्नं कल्पजोळाङ्गं परशुमुखपरां भीत्यस्थं प्रसन्नं पद्मासीनं समस्तास्तुतमरगणैः व्याघ्रकृतिं वसानं विश्वादुं विश्ववन्दं निखिलभयहरं पञ्चवक्त्रं त्रिनेत्रं। ओं नमः शिवाय महारुद्राय श्री श्री वैद्येश्वर ए पीठर नाम हूँ श्री वैद्येश्वर नमः। ଆଉ ଆମର ଜେଜ ବାପା ମୁଁ ନିଜେ 35 ବର୍ଷ ହେଲା ପୂଜା କରି ଆସୁଛି। ଆପଣଙ୍କ ନାଁଟା ନନା? ମୋ ନାଁ ହଉଛି ପ୍ରଫୁଲ୍ଲ କୁମାର ପଣ୍ଡା। ପ୍ରଫୁଲ୍ଲ କୁମାର ପଣ୍ଡା, ଆଜ୍ଞା। ବର୍ତ୍ତମାନ ଆମେ ଯୋଉ ବୈଦ୍ୟନାଥ ବୈଦେଶ୍ୱରଙ୍କ ମନ୍ଦିରରେ ଅଛୁ, ସେଟା ତାର କିଛି ଅଲୌକିକତା ତା ଇତିହାସ ବିଷୟରେ କିଛି? ଇତିହାସ ଏ ତ ବହୁତ ପୁରୁଣା ମନ୍ଦିର, ଆଉ ଏଇ ଝରଣାଟା ସବୁବେଳେ ପାଣି ସବୁବେଳେ ନେଇକି ଯାଆନ୍ତି, ଆଉ ପାଣିଟା ପିଇବାକୁ ସ୍ୱଚ୍ଛ ଏବଂ ଗ୍ୟାଷ୍ଟ୍ରିକ ଫ୍ୟାଷ୍ଟ୍ରିକ ଭଲ ହୁଏ। ଏରିଆର ସମସ୍ତେ ଏଇ ଝରଣାରେ କିଛି ଔଷଧୀୟ ଗୁଣ ବି ଏଇ ଝରଣାରେ ଅଛି କୂଅରେ? ହଁ, ଏ ସବୁବେଳେ ଏମିତି ଝରିକି ଯାଏ, ଖରା ବର୍ଷା ସବୁବେଳେ ପାଣି ଏତିକି, ଆଉ ଲୋକ ସବୁବେଳେ ଆସିକି ଆସନ୍ତି ନେଇକି ଯାଆନ୍ତି। ଆଉ ନନା ପର୍ବପର୍ବାଣି ମୁଖ୍ୟ ଠାକୁରଙ୍କ ପାଖରେ ଶିବଙ୍କର କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି, ଆଉ ମକର ସଂକ୍ରାନ୍ତି ଏମିତି ସବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।